ଶୁଣ୍ଢ ଟେକି ସଲାମ କରୁଛି, କାନ ଲାଞ୍ଜ ହଲାଉଛି। କେବଳ ଆକାର ଆୟତନରେ ନୁହେଁ, ଭାବ ଭଙ୍ଗୀରେ ଅବିକଳ ଦନ୍ତା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହା ସତ ହାତୀ ନୁହେଁ, ବରଂ ଏକ ରୋବୋଟ ହାତୀ, ନା ଯାହାର ରମଣ। ପାଖରୁ ଦେଖିଲେ ବି ଏହାର ଜୀବନ ନାହିଁ ବୋଲି ତାହା ଜାଣିବା କାଟିକର ପାଠ। ପ୍ରଥମ ଥର ପାଇଁ ଭାରତରେ ଏଭଳି ଏକ ହାତୀକୁ ନେଇ ଚର୍ଚ୍ଚା। କେରଳର ଏକ ମନ୍ଦିରରେ ଏଭଳି ଏକ ରୋବୋଟ ହାତୀ ବା ଯାନ୍ତ୍ରିକ ହାତୀ ସ୍ଥାନ ପାଇଛି। ତେବେ କାହିଁକି ଏଭଳି ହାତୀର ପ୍ରୟୋଜନ, ଏହାର ଆବଶ୍ୟକତା ବା କ'ଣ? କେରଳର ନଦାଇ ରୁଥାଲ ପର୍ବରେ ହାତୀ ବିନା ସବୁ ଅଚଳ। ହାତୀକୁ ସୁସଜ୍ଜିତ କରି ଏହି ଉତ୍ସବରେ ସାମିଲ କରିବାର ପରମ୍ପରା ରହିଛି। ତେବେ ଏହାକୁ ବିରୋଧ କରି ଆସୁଛି ଅନ୍ତର୍ଜାତୀୟ ପ୍ରାଣୀପ୍ରେମୀ ସଂଗଠନ ପେଟା। କେରଳରେ ହାତୀକୁ ବନ୍ଦୀ କରି ରଖିବା ଏବଂ ଜୋର ଜବରଦସ୍ତ ବିଭିନ୍ନ ପର୍ବରେ ସାମିଲ କରିବାକୁ ବି ବିରୋଧ କରାଯାଉଛି। ତେଣୁ ହାତୀମାନେ ଯେମିତି ଅତ୍ୟାଚାରିତ ନହେବେ ଏବଂ ଶହ ଶହ ବର୍ଷ ଧରି ଚଳିଆସୁଥିବା ପରମ୍ପରା ବି ରକ୍ଷା ହୋଇପାରିବ, ସେଥିପାଇଁ ପେଟା ପକ୍ଷରୁ ଏହି ଅଭିନବ ହାତୀକୁ କେରଳ ଥ୍ରସୁରୁ ସ୍ଥିତ ଇରିଞ୍ଜା ଡାପିଲି ଶ୍ରୀକୃଷ୍ଣ ମନ୍ଦିରକୁ ଦାନ କରାଯାଇଛି। ପାଖାପାଖି 11 ଫୁଟ ଉଚ୍ଚ ଏବଂ 8 କ୍ୱିଣ୍ଟାଲ ଓଜନର ଏହି ମେସିନ୍ ହାତୀ ବିଦ୍ୟୁତ ସାହାଯ୍ୟରେ ଆଖି, କାନ, ପାଟି, ଶୁଣ୍ଢ, ଲାଞ୍ଜ ଆଦି ହଲାଇପାରେ। ଗୋଡ଼ରେ ଚକ ଲାଗିଥିବାରୁ ଏହା ଚାଲିବା ଭଳି ମଧ୍ୟ ଦେଖାଯାଏ। କେରଳର ବିଭିନ୍ନ ମନ୍ଦିରରେ ହାତୀ ଦ୍ୱାରା ବିଭିନ୍ନ ଦେବାଦେବୀଙ୍କ ପୂଜାର୍ଚ୍ଚନା କରିବାର ପ୍ରଥା ରହିଛି। କେରଳବାସୀଙ୍କ ଏହି ପରମ୍ପରା ହାତୀଙ୍କ ପାଇଁ ଅସହ୍ୟ ବୋଲି ଦାବି କରୁଛି ପେଟା। ବାଦ୍ୟଯନ୍ତ୍ରର ଉଚ୍ଚ ଶବ୍ଦ ଦ୍ୱାରା ହାତୀ ବେଶ୍ କଷ୍ଟ ପାଇଥାଏ। କିଛି ମନ୍ଦିରରେ ହାତୀକୁ ଶିକୁଳିରେ ବାନ୍ଧି ବନ୍ଦୀ କରି ରଖାଯାଏ। ଏହି ସମୟରେ କିଛି ହାତୀ କ୍ଷତାକ୍ତ ହୋଇ କିମ୍ବା ରୋଗର ଶିକାର ହୋଇ ଜୀବନ ହରାନ୍ତି। ଅନ୍ୟ ରାଜ୍ୟରୁ ମଧ୍ୟ ବେଆଇନ ଭାବେ କେରଳକୁ ହାତୀ ଚାଲାଣ ହେଉଥିବା ନେଇ ଅନେକ ସମୟରେ ଅଭିଯୋଗ ହୁଏ। ତେଣୁ ହାତୀ ପ୍ରତି ଆଉ କ୍ରୂର ନ ହୋଇ ଏଭଳି ରୋବୋଟ ହାତୀ ବ୍ୟବହାର ପାଇଁ କେରଳର ସବୁ ମନ୍ଦିରକୁ ଅପିଲ କରିଛି ପେଟା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।